ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ମୁଁ ମୋ ଝିଅକୁ ବ୍ରେଡ଼୍ ବଟର୍ ଦେଇଥିଲି ଖାଇବା ପାଇଁ। ଲଞ୍ଚରେ ଆଜି ପୁରା ସିମ୍ପଲ୍ ବାଲା ଖାନା ବନେଇଥିଲି, କାହିଁକିନା ଆଜି ପ୍ରବଳ ଗରମ ହେଉଛି। ତ ସନ୍ଧ୍ୟାରେ ବର୍ଷା ହେଉଛି, କିନ୍ତୁ ଦିନରେ ଖରା ଗରମ ହେଉଛି। ତ ସେଥିପାଇଁ ସିମ୍ପଲ୍ ବାଲା ଲଞ୍ଚ ବନେଇ ଖାଇଥିଲୁ। ଖାଇସାରିଲା ପରେ ମୋତେ ଟିକେ 4ଟାରେ ଆଜି ଭୋକ ହେଇଥିଲା, ତ ସେଥିପାଇଁ ମୁଁ ଆପେଲ୍ କାଟିକି ଖାଉଥିଲି। ଆପେଲ୍ ଖାଇସାରିଲା ପରେ ବାଦାମକୁ ସିଝେଇକି ରଖିଦେଇଥିଲି। ଦୁଇ ଭଉଣୀ ଯାଇଥିଲେ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲେ ସିଝା ବାଦାମ ଖାଉଥିଲେ। ସେ ସିଝା ବାଦାମ ଖାଇଲା ପରେ ତା ବାପା ଆସିଥିଲେ କ୍ଷୀର ନେଇକି। ତ କ୍ଷୀରଟାକୁ ମୁଁ ଗରମ କରୁ କରୁ ସେ ଛିଡ଼ିଗଲା, ଛେନା ହେଇଗଲା। ତ ତାକୁ ସାଇଡ଼୍ କରିଦେଲି ପନିର କରିବା ପାଇଁ। ତ ପନିର କରିଦେଲି। ତାପରେ ଦେଖନ୍ତୁ, ଆଜି ମୋ ଝିଅ ଦେହ 3-4 ଦିନ ହେଲାଣି ବିଲକୁଲ ବି ଭଲ ନାହିଁ। ଏଇ ଯେଉଁ ବର୍ଷା, ଏଠି ସନ୍ଧ୍ୟାରେ ବର୍ଷା ହେଉଛି, ଦିନରେ ଟିକେ ଗରମ ହେଉଛି, ତ ସେ ଜମା ସହିପାରୁନି ସେ ଗରମ। ତାକୁ ବିଲକୁଲ ବି ଗରମ ପସନ୍ଦ ନ ହେଉନି। ତ ସେଥିପାଇଁ ତା ଦେହ ବିଲକୁଲ ବି ଭଲ ନାହିଁ। ଖାଲି ବାନ୍ତି କରୁଛି, ଯାହା ଖାଉଛି ବାନ୍ତି ହେଇଯାଉଛି। ତ ସେ ତାକୁ ଟିକେ ଖୁସି କରିବା ପାଇଁ ତା ବାପା ସନ୍ଧ୍ୟାରେ ନେଇ ଆସିଥିଲେ ଆଇସ୍କ୍ରିମ୍। ଖାଇସାରିଲା ପରେ ମୁଁ ଆଜି ଗରମ ଟିକେ ଦେଖିକି ବନେଇ ଦେଇଥିଲି ଗରମ ଭାତ। ଭାତ ବନେଇଥିଲି, କିନ୍ତୁ ପଖାଳିକି ଖାଇ ବୋଲି ଭାବିଥିଲୁ, କିନ୍ତୁ ପତିଦେବକୁ ଥଣ୍ଡା ହେଇଯାଇଛି। ସେଥିପାଇଁ ଆଉ ପଖାଳ ନ ଖାଇ ଗରମ କରିକି, ଗରମ ଗରମ ଆଇଟମ୍ ସବୁ କରିକି ଖାଇଦେଲୁ।